ଆଉ ରାସ୍ତାରେ ଚାଲିବନି ରୋମିଓଙ୍କ ରାଜୁତି। ହଁ ଆଜ୍ଞା, ରାଜଧାନୀର ଟ୍ରାଫିକ୍ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍। ହେଲମେଟ୍, ବ୍ଲାକ୍ ଫିଲ୍ମ, ବିକଟାଳ horn, seat belt, wrong route driving କରୁଥିଲେ ଆଉ ମିଳିବନି ତ୍ରାହି। ପେସାଦାର ଖିଲାପକାରୀଙ୍କୁ ଫାଇନ୍ ନୁହେଁ, ଏବେ ପିଆର୍ ବଣ୍ଡରେ ଛଡ଼ାଯାଉଛି ଗାଡ଼ି। ଏଜି ଛକ ଓ ନାଲକୋ ଛକରେ ବ୍ୟାପକ ହୋଇଛି ଚେକିଂ। କାଲିଠାରୁ ସମସ୍ତ ଛକ ବଜାରରେ କଡ଼ାକଡ଼ି ହେବ ଚେକିଂ। ରାସ୍ତାରେ ଚଳିବନି ରୋମିଓଙ୍କ ରାଜୁତି। କଳା କାଚ ବ୍ୟବହାରକାରୀଙ୍କ ପାଇଁ କଡ଼ା ଆକ୍ସନ୍। ରଙ୍ଗ ରୁଟ୍ ଡ୍ରାଇଭର ଓ ପିଲିୟନ ରାଇଡର ବି ସାବଧାନ। ଗାଡ଼ିରେ ବ୍ଲାକ୍ ଫିଲ୍ମ, ନମ୍ବର ପ୍ଲେଟ୍ରେ ରାଜନୈତିକ ଦଳର ଚିହ୍ନ, ସହର ଭିତରେ ପଶି ପୁରୀ ଯାଉଥିବା ବେଳେ ଏଭଳି ଏକାଧିକ ବ୍ଲାକ୍ ଫିଲ୍ମ ବ୍ୟବହୃତ ଗାଡ଼ିକୁ ଧରିଛି ଟ୍ରାଫିକ୍ ପୋଲିସ। ଗୋଟିଏ କିମ୍ବା ଦୁଇଟି ନୁହେଁ, ବେନିୟମ ଭାବେ ଗାଡ଼ି ଚଳାଉଥିବା ଏକାଧିକ ଚାଳକଙ୍କଠାରୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ଏଜି ଛକ ଓ ନାଲକୋ ଛକରେ ଆରଟିଓ ସହଭାଗିତାରେ ଚେକିଂରେ black film, horn, seat belt, modified silencer, triple riding, helmet ସହ ଗାଡ଼ି କାଗଜପତ୍ର ଯାଞ୍ଚ କରାଯାଇଥିଲା। ସୋମବାରଠାରୁ ଏନେଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଏବେ କେବଳ ଫାଇନ୍ କଟାଯାଉଥିବା ବେଳେ ଆଗକୁ ଗାଡ଼ିଗୁଡ଼ିକୁ ପିଆର୍ ବଣ୍ଡରେ କୋର୍ଟରୁ ଆଣିବାକୁ ହେବ ବୋଲି କହିଛନ୍ତି ଆରଟିଓ କର୍ମଚାରୀ।